ଦେଖନ୍ତୁ ଭାଇ, ଆଜିର ରୋଷେଇ ମୁଁ କରିସାରିଲା ପରେ ଏବେ ଖାଇବା ଆରମ୍ଭ କରିବି। ଏତେ ସବୁ ଆଇଟମ୍ ସବୁ ମୁଁ ନିଜେ କରିଛି, ବ୍ଲଗ୍ରେ ଦେଖିବେ ଆପଣ। ଏଇଟା ହେଉଛି ପନିର ଆଇଟମ୍, ପନିର, ସଜନା ଛୁଇଁ, ପୋଟଳ, ଆଳୁ ତରକାରୀ। ଆଉ ଏଇଟା କଦଳୀ, ଗାଜର ଆଉ ଏସବୁ ପଡ଼ି ଡାଲମା ହେଇଛି, ଅମୃତଭଣ୍ଡା, ଲେମ୍ବୁ। এটা ସାଲାଡ଼, এটা କଲରା ଚିପ୍ସ, ଆଉ ଇଏ ଦେଶୀ ଚାଉଳ ଉଷୁନା ଚାଉଳ ଭାତ ଆଉ ପାମ୍ପଡ଼। ଏବେ ଖାଇକି ଆରମ୍ଭ କରିବା। ଦେଖାଯାଉ କେମିତି ଟେଷ୍ଟ କ'ଣ ହେଇଛି। ମୁଁ ଖାଇକି ଆପଣଙ୍କୁ ଜଣାଇବି କମେଣ୍ଟ ମାଧ୍ୟମରେ। ପାମ୍ପଡ଼ଟା ଫେକା ହେଇନି, ଛଣା ହେଇନି, ଭଲ ଚାଲୁନି। ଗୋଟେ ଡାଲି ଟିକେ ଗୋଳେଇ ଦେବା। ଡାଲମା ବଢ଼ିଆ ହେଇଛି। କଲରା ଚିପ୍ସ ବୋବାଲ। ଏବେ ପନିର ଆରମ୍ଭ କରିବା। ଏ ସବୁ ଯାକ ଏକାଥରେ ଖାଇବି। ବହୁତ ଗରମ ଅଛି। ଏକାଥରେ ଗୋଳା ପୁରା ଗୋଲ ଗୋଲ କରି ଏରା ଢୋକିଦେବି।
जय जगन्नाथ। भाई मैंने सांग मैंने मो चैनल को सब्सक्राइब करेंगे, लाइक देवे, कमेंट देवे आ केमी मुझे खाई आपको जनइली आपने कमेंट मत जनइबे। जय जगन्नाथ।